ହ୍ୟାଲୋ, ହାଏ, ନମସ୍କାର। ମୁଁ ଏମ୍ କେ ପ୍ରଧାନ କହୁଛି। ଆସନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ସାହୁ ଭାଉଜଙ୍କର ଠେଙ୍ଗା ପୂଜା। ଦୟାକରି ଛୋଟ ଛୁଆମାନେ ଦେଖନ୍ତୁ ନାହିଁ, ନହେଲେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। କାରଣ ଯେଉଁ ଭାଷା ଅଛି ନା, ଶେଷରେ ବ୍ଲଡ଼ ବାହାରିବ କାନରେ। ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା। ସାହୁ ଭାଉଜଙ୍କୁ ଅଧା ପେଲିବା। ଚାଲୁ ଚାଲୁ ସଂସ୍ଥା ଚାଲୁ। ମୋ ପାଖରେ ବି ଠେଙ୍ଗା ଅଛି। ଗୋଟିଏ ଠେଙ୍ଗା କାଫି। ଆମେ ବି ଜାଣିଛୁ, କାରଣ ଯେଉଁଠି ହଜାର ହଜାର ଠେଙ୍ଗା ପଶୁଛି ବାହାରୁଛି, ପଶୁଛି ବାହାରୁଛି, ପଶୁଛି ବାହାରୁଛି, ସେଇଟା କାମ କରୁ ତମ ପାଇଁ। ଏଇଟା ତ ସାମାନ୍ୟ 100 ଠେଙ୍ଗା। 100 ଠେଙ୍ଗା ଆଉ କ'ଣ କାମ କରିବ? बड़ा हरामी हो बेटा। ମୁଁ ବି ଠେଙ୍ଗା ପୂଜା କରୁଛି। ଆଚ୍ଛା ନଙ୍ଗୁଳି ମ୍ୟାଡ଼ାମ୍, ଆପଣ ଯେଉଁ ଠେଙ୍ଗାଟି ପୂଜା କରିକିନା ରଖିଛନ୍ତି, ସେଇଟା କେଉଁ ଦେଶର? ଆମ ଇଣ୍ଡିଆର ନା ସାଉଥ ଆଫ୍ରିକାର ନା ଜାପାନର ନା ୱେଷ୍ଟଇଣ୍ଡିଜର? ମୋତେ ଲାଗୁଛି ୱେଷ୍ଟଇଣ୍ଡିଜର ହେଇଥିବ, କାରଣ ତାଙ୍କ ଠେଙ୍ଗା ନା କଳା, ଲମ୍ବା, ମୋଟା ବି ମଧ୍ୟ। समझ रहे हो? समझ रहे हो? ଆସନ୍ତୁ ଦେଖିବା ସାଙ୍ଗମାନେ, ଆଉ ଆଗକୁ କ'ଣ କହୁଛନ୍ତି ଆମର ସାହୁ ଭାଉଜ, ମାନେ ନଙ୍ଗୁଳି ମ୍ୟାଡ଼ାମ୍। बड़ा हरामी हो बेटा। ଆଉ ମୁଁ ମୋର ଅଛି, ମାନେ ମୁଁ ଦେଖେଇବି। ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା। ଆଚ୍ଛା, ତୁ ଯଦି ବ୍ରା ଖୋଲିକିନା ଡ୍ୟାନ୍ସ ମାରୁଛୁ ଯାତ୍ରାରେ, ସେତିକିରେ କହୁଛୁ ନା ମୁଁ ରସଗୋଲା। ଆଉ ମାଳି ସାହିରେ ଯେଉଁଗୁରା ବେପାର କରୁଛନ୍ତି, ସେମାନେ କ'ଣ କହିବେ? ଆମେ ହେଉଛୁ ଛେନାପୋଡ଼ ବାଲା। ଚମଡ଼ା ବେପାରୀ ଯଦି କହିବ ମୁଁ ରସଗୋଲା, ମାଳି ସାହିରେ ଯେଉଁଗୁରା ବେପାର କରୁଛନ୍ତି, ସେମାନେ କହିବେ କ'ଣ? ଆମେ ଛେନାପୋଡ଼ ବାଲା। सब क्या देखना पड़ रहा है? अच्छा है मैं अंधा हूँ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ରହୁଛି ସାଙ୍ଗମାନେ। ଚାଲୁ ଚାଲୁ ସଂସ୍ଥା ଚାଲୁ।